हेलो एवरीवन, वेलकम टू अनदर वीडियो। तो आज आम शिखा बॉयल चिकेन केमी बना हो। तो प्रायतः लोक जिम रे वर्कआउट करुंट जिम फूड रे जाए बॉयल चिकेन जो थे कि तेल मसला किसी न थाए। तो तार आज प्रिपेरेसन करूजे। तो फास्ट आम पा आमको नवार अच्छी जी चिकेन अच्छे टे जस्ट अधिक 400 ग्राम चारि कप पाखापाखि ने पानी देन ताकू फुटिया छाड़देवे से लुण तो लवंग टिके तेजपत्र टिके सुखिला लंका गोटे देन डालचीनी टिके रसुण पड़ी देन आमर टे हल्का सब गोटा पड़ी देन अदा टिके पड़ो ताकू फुटिया छाड़ी दवा टे बर्तमान फुटिया छाड़ी दवा देन एम फुटुवा अवस्था हिं चिकेन नहीं चे बड़ साइज चिकेन नहीं तो भल से वाश कर तो डायरेक्ट कौन कर लोक सीझे कितना एक्चुअल प्रोसेस है पानी फुटु पकेब तो सही कौन चिकेन सॉफ्ट रुहे ना हाक् सीझाई जाए सीझे नहीं ठीक से तो देख एम फुटु बर्तन आम एड कर चिकेन को चिकेन ब्रेस्ट पीस निचे मैं जोटा कि सीना चेस्ट ऐड कर विंग्स भी किसी पड़ी गोटे 400 ग्राम चिकेन नहीं जी 400 ग्राम चिकेन भाई सफिशिएंट एक्चुअली कौन पाई बॉयल चिकेन प्रिफर करा हुए जानी देख देखो तेल तेल भाया भाषुची सब है चिकेन रो जो ऑयल थाए चर्बी जो थाए तो से चर्बी चिकेन रो ऑयल बाहर तो दूसरे फैट बढ़िया चांसेस थाए तो गुड फूड पाई और गुड प्रोटीन थाए भल बॉयल चिकेन रे तो तेल मसला ना बिना तेल मसलार देन आपको बर्तमान टे छाड़ी दवा किसी समय पर फुटिया बर्तमान ढाकी दवा सी गोटे 10 रु 15 मिनट लगे फुटिया फुटिकी रेडी हाँपाई देन सहित किमी खाइबे तो तार प्रिपेयर भल लगे किसी जगह टे लुण टे अधिक खाती कितु जेहेतु आप वेल बॉडी बिल्डिंग कर लुण टे कम खाइबार अच्छी बेस खाइबाटा भी भल नुह निजर ब्लड प्रेसर को लेकिन ही लुण को आड कर हेल्दी लाइफ पाई तो देन आपको छाड़ीद कि समयपाई तो आपको छाड़ी दवा बर्तमान ये हलदी के किसी आड हेनी आपको ये नॉर्मल रे हिं बॉइल करा हुए हलदी गोटे थर पक ट्राई करी टेस्ट पूरा खराब थिला आपको पूरा टकमक है फुटवा पूरा छाड़ीद पूरा फुट से फुटी फुटी पानी मर पा मरले ही सीझे जहाँ भी सी थी सब पूरा बाहर जो आप सालाड आड करें जोटा कि रहा काकुड़ी टमाटो कंचा लंका पियाज तो ये जदि मिंट लिप दौरान तो जोटा कि पुदीना पत्र दौर तो तार भी बासना रो
ବର୍ତ୍ତମାନ ଆମେ ଏତିକିରେ ରଖିଛୁ, ମେନଲିକୁ ପ୍ରିପେୟାର ହେଇସାରିଲା ପରେ ଆଡ଼୍ କରିବା। ପ୍ରିଭିୟସ୍ଲି ମୁଁ କରିଥିଲି ତ ଭଲ ଆସିନଥିଲା, ଦେଖାଯାଉ ଆଜି ଟ୍ରାଏ କରିବା। ଆଫ୍ଟର ବଏଲ୍ ଚିକେନ୍ ପରେ ତାକୁ ସ୍ଲାଇସ୍ ଗ୍ରୀନ୍ ଚିଲି, ପିଆଜ, ଅନିଅନ୍, ଆମର କକୁମ୍ବର ଆଉ ମିଣ୍ଟ ଲିଭ୍ସ ଦିଆହେବ। ଆକୁ ମନେ ରଖି ପୁରା ଫୁଲ୍ ଆଞ୍ଚରେ ତାକୁ ବନେଇବେ, ଫୁଲ୍ ଆଞ୍ଚରେ ତାକୁ ଛାଡ଼ିଦେବେ। ସେ ପୁରା ଟକ୍ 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 ମକ୍ ହେଇକି ସିଝିବ ପୁରା ଭିତରୁ, ଯାହା ଜୀବାଣୁ ଉତ୍ତାଣୁ ଯାହା ସବୁ ଥିବ ସବୁ ସେ ମରିଯିବ। 100 ଡିଗ୍ରୀ ଉପରକୁ ରହିଲେ ହିଁ ସେ ଫୁଟିବ। ଆଜି ଲାଗୁଛି ଆଜି ବବାଲ ହେବ, ଆଜି ଉଡ଼ିବ ପୁରା ସବୁ ଯାକ। ଏକୁଟିଆ 400 ଗ୍ରାମ କମ୍, ମୁଁ ପ୍ରାୟତଃ 600-700 ଗ୍ରାମ ପାଖରେ ବି ଖାଇଦିଏ। ମୋର ଟିକେ ହେଭି ୱାର୍କଆଉଟ୍ ହେବେ, ଯେହେତୁ ୱାର୍କଆଉଟ୍ କରିପାରୁନି, ୱାର୍କଲୋଡ଼୍ ରହୁଛି, କିନ୍ତୁ ଡାଏଟ୍ ଉପରେ ବର୍ତ୍ତମାନ ଦେଖାହେଉଛି ନା ବେଶି ହେଭି ଫୁଡ଼୍ ଖିଆ ହେଉଛି, ତ ଯଦି ଖାଉଛି ବି ସେ ଅନୁସାରେ ୱାର୍କଆଉଟ୍ କରୁଛି, କ୍ୟାଲୋରିଜ୍ ବର୍ନ କରିବାକୁ ପଡ଼ୁଛି। ଚାଲୁ ହେଭି ହେଲ୍ଥ ରେଞ୍ଜ। ଆଉ ଯଦି ବି କିଏ ନିଜର ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ତ ତା ପାଇଁ ବି ଆମର ଅଛି ପ୍ରଡ଼କ୍ଟସ୍ ଆସୁଛି, ତ ନମ୍ବର ଗୋଟେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଆପଣଙ୍କୁ ଗୋଟେ ରେଫରେନ୍ସ କୋଡ଼୍ ବି ଦେଇଦେବି, ସେ ରେଫରେନ୍ସ କୋଡ଼୍ ୟୁଜ୍ କରିକି ସେ ପ୍ରଡ଼କ୍ଟ କେମିତି ୟୁଜ୍ କରିବେ କ'ଣ କରିବେ ତା'ର ଡିଟେଲ୍ ଜାଣିପାରିବେ। ଓକେ, ଦେନ୍ ଆପଣ ପ୍ରିପେୟାର ହେଇସାରିଲା ପରେ ଷ୍ଟାର୍ଟ କରିବା। ବଏଲ୍ ଚିକେନ୍ ରେଡ଼ି ହେଇଗଲା, ତା ପାଇଁ ଆମେ ଟିକେ ପିଆଜ, ଟିକେ କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ଚିକେନ୍କୁ ଆମେ ଗ୍ରାଇଣ୍ଡ କରିବା। ଆକ୍ଚୁଆଲି ବଏଲ୍ ଚିକେନ୍ କ'ଣ ପାଇଁ ଖାଆନ୍ତି ଜିମ୍ ମାନେ, କିନ୍ତୁ ଦେଖ ଚିକେନ୍ରୁ ଯେତିକି ସବୁ ଚର୍ବି ଅଏଲ୍ ଦେଖିପାରୁଥିବ ଏଇ ଏରିଆରେ ବୁଲୁଛି, ଏତିକି ଯାକ ସେ ସେଥିରୁ ବାହାରିଲା। ବର୍ତ୍ତମାନ ଅଲରେଡ଼ି ହେଇଯାଇଛି ବଏଲ୍ ଚିକେନ୍, ତାକୁ ଆମେ ବର୍ତ୍ତମାନ ବାହାର କରିଦେବା ଜାଗାକୁ ଖାଇବା। ବର୍ତ୍ତମାନ ଆମେ ଟିକେ ଏଠି ଗୋଟେ ଜିନିଷ କରିବା, ଯେଉଁ ପାଣିଟା ବସିଲା ସେଥିରେ ଆମେ ଅଳ୍ପ କିଛିଟା ରାଇସ୍ ପକେଇବା, ଦେଖିବା ଟ୍ରାଏ କରିବା କେମିତି ଲାଗୁଛି। ଆଇ ଥିଙ୍କ ଭଲ ହେବ, ଛାଡ଼ିଦେବା ବାହାରେ ମାର୍କେଟରେ। ଭାଇ ଏତିକି ଜିନିଷକୁ 150 ଟଙ୍କାରୁ 200 ଟଙ୍କା ନେଇଯିବ, 400 ଗ୍ରାମ ଚିକେନ୍ ବି ଦେବନି, 4 ପିସ୍କୁ 40 ଟଙ୍କା ମାର୍କେଟରେ, ତ 250 ଗ୍ରାମ ଆଣିଲେ ମିନିମମ୍ ଏଇ ସାଇଜ୍ର ଏକା ଆସିଯିବ। ଦେଖିଦେବ ପୁରା ସଫ୍ଟ, ଟେଷ୍ଟ କରି ଦେଖିବା। ଜବରଦସ୍ତ ଅଛି, ତା ସହିତ ଉପରେ ସ୍ଲାଇଟ୍ ଗୋଲମରିଚ ଗୁଣ୍ଡ ଟିକେ ହାଲକା ଉପରେ ପଡ଼ିବ, ଚାହିଁଲେ ତ ମସଲା ଗୁଣ୍ଡ ଆଡ଼୍ କରିପାରିବ, କିନ୍ତୁ ମସଲା ଗୁଣ୍ଡ ମୁଁ ବେସିକାଲି ୟୁଜ୍ କରେ ଟିକେ ମ୍ୟାଗି ମସଲା, ଜଷ୍ଟ ହାଲକା, କାରଣ ମ୍ୟାଗି ମସଲାର ଟେଷ୍ଟ ଅଲଗା ଥାଏ, ତ ମୁଁ ଜଷ୍ଟ ଟିକେ ହାଲକା ମ୍ୟାଗି ମସଲା ନେବି। ବାସ୍ ଜଷ୍ଟ ଗୋଟେ ପିଞ୍ଚ ଅଫ୍ ଆ
ଜବରଦସ୍ତ ଅଛି। କତଳିଆ ଲାଗିବନି, ଯଦି ଆଉ ସହିତ ମୁଁ ଆଡ଼୍ କରିବି ମଟର ରାଇସ୍, ରାଇସ୍ ସେପଟେ ପକେଇଛି, ବି କ୍ୟାଲୋରି ଦରକାର। ମିନିମମ୍ 50 ଗ୍ରାମ ରାଇସ୍ ନେଇଛି, 50 ଗ୍ରାମ ରାଇସ୍ ନେଇଛି, ତାକୁ ସେଥିରେ ଆଡ଼୍ କରିକି ଖାଇବି, ଦେଖିବା କେମିତି ଲାଗୁଛି ଟେଷ୍ଟ। ଓକେ, ଚିକେନ୍ ମୋତେ ମିନିମମ୍ ପଡ଼ିଗଲା 80 ଟଙ୍କା, ତ ମୋ ଗ୍ୟାସ୍ ଆଉ ପାଣି ମସଲା ହେଇ 90 ଟଙ୍କା ପାଖାପାଖି, ସାଲାଡ଼ ଗୋଟେ 5 ଟଙ୍କା, 100 ରୁପିଜ୍ରେ କମ୍ପ୍ଲିଟଲି ହେଇଗଲା, ସଫିସିଏଣ୍ଟ। ଏଥିରେ ମୁଁ ଆଡ଼୍ କରିନି ଆମର ପୋଦିନା ପତ୍ର, ଖାଇଲା ଟାଇମ୍ରେ ଆଡ଼୍ କରିବି, କିନ୍ତୁ ମୋତେ ଭୋକ ଏତେ ଜୋରରେ ମୁଁ ଖାଇସାରିଲିଣି। ରୋଲ 2 ଘଣ୍ଟାର ପରିଶ୍ରମ ପରେ ଆମେ ଯେଉଁ ଭାତ ବସେଇଥିଲେ ତାର ଆଉଟପୁଟ୍ ବାହାରିଲା ଏମିତି। ତାକୁ ଚାଲ ଟେଷ୍ଟ କରିବା। ଠିକ୍ ଅଛି, ଟିକେ ଜଷ୍ଟ ହାଲକା ଲୁଣ ହେଇଗଲା, ଭାଇ ବିନା ତେଲରେ ଜବରଦସ୍ତ ହେଇଛି। ଗରମ ଅଛି, ଜବରଦସ୍ତ, ଗୋଟେ ଟ୍ରାଏ କର, ହେଇପାରେ କିଛି ଲୋକଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଯେଉଁମାନେ ହେଲ୍ଥ କନସିଅସ୍ ସେମାନେ ଖାଇପାରିବେ। କୌଣସି ବି ଜିନିଷ ଖରାପ ଜିନିଷ ପଡ଼ିନି। ଓକେ, ଦେନ୍ ଷ୍ଟାର୍ଟ କରିବା ଖାଇବା, ୱେଟ୍ କରିବା। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କର, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ସେୟାର୍ କର। ତୁମର ଯଦି କିଏ ଜିମ୍ ବାଲା ଫ୍ରେଣ୍ଡ ଅଛନ୍ତି କିମ୍ବା ଏମିତି କିଛି ନୂଆ ନୂଆ ଷ୍ଟାଇଲ୍ରେ ଖାଇବା ବନାଇବାର, ଟ୍ରାଏ କରନ୍ତୁ।